ନମସ୍କାର ବନ୍ଧୁଗଣ, ଆଜି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ଆଲୋଚନା କରିବା ସ୍ୱାସ୍ଥ୍ୟ ସମ୍ପର୍କରେ। ଆପଣମାନେ ଜାଣନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ବିନା ଆମେ ଆଗକୁ ଟିକିଏ ବି ଆଗକୁ ଯାଇପାରିବା ନାହିଁ। ତେଣୁ ପ୍ରତ୍ୟେକ ଦିନ ଆମର କାମ ହେବା ଦରକାର ଯେ ଆମେ କେମିତି ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ରଖିପାରିବା। ପ୍ରତିଦିନ ବ୍ୟାୟାମ କରିବା, ଠିକ୍ ଭାବରେ ପାଣି ପିଇବା, ଖାଦ୍ୟ ବି ଠିକ୍ ଖାଇବା ଏବଂ ତା ସାଙ୍ଗେ ସାଙ୍ଗେ ଭଲ ଚିନ୍ତାଧାରା ନେଇ ଆଗକୁ ଯିବା, ଏହା ହିଁ ଆମର ସବୁଦିନର କାମ ହେବା ଦରକାର। ବନ୍ଧୁଗଣ, ଆମେ ଯେଉଁ ଖାଦ୍ୟ ଖାଉଛେ ତାକୁ କିଭଳି ଭାବରେ ସନ୍ତୁଳିତ କରିପାରିବା, ଠିକ୍ ଭାବରେ ଆମେ କିଭଳି ଭାବରେ ଆମେ ସେଇ ଖାଦ୍ୟକୁ ଦିନରେ ଖାଇବା, ଯେତିକି ଦରକାର ସେତିକି ଖାଇବା, କିଛି ନା କିଛି ବ୍ୟାୟାମ କରିବା, ଭଲ ଭାବରେ ପାଣି ପିଇବା ଏବଂ ମନକୁ ଠିକ୍ ରଖି ସ୍ନେହ ସମ୍ପର୍କ ଶ୍ରଦ୍ଧା ମଧ୍ୟରେ ଜୀବନକୁ ଅତିବାହିତ କରିବା ହେଉଛି ଆମର ପରମ ଲକ୍ଷ୍ୟ ହେବା ଦରକାର। ତେଣୁ ଆଜି ଆମେ ଏଇ କଥା ଚିନ୍ତା କରି ମନରେ ରଖିବା ଦରକାର ଯେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଆମ ପାଇଁ ଏକ ଅମୂଲ୍ୟ ସମ୍ପଦ। ସ୍ୱାସ୍ଥ୍ୟ ବିନା ଆମେ କେବେ ହେଲେ କିଛି କରିପାରିବା ନାହିଁ। ତେଣୁ ବନ୍ଧୁଗଣ, ଆଜି ଏତିକି ମାତ୍ର ଆମେ ଆଲୋଚନା କରି ଆମେ ନିଷ୍ପତ୍ତି ନେବା ଯେ କିଭଳି ଭାବରେ ଆମର ସ୍ୱାସ୍ଥ୍ୟକୁ ଠିକ୍ ଭାବେ ରଖିପାରିବା, ପ୍ରତିଦିନ କିଭଳି ଭାବରେ ଆମେ ବ୍ୟାୟାମ କରିପାରିବା, ଠିକ୍ ପାଣି ପିଇପାରିବା ଏବଂ ମନକୁ ସ୍ଥିର ରଖିବା, ମନକୁ ଖୁସି ରଖିବା ଏବଂ ଯାହାଫଳରେ ଆମର ସ୍ୱାସ୍ଥ୍ୟ ଠିକ୍ ରହିବ। ଏବଂ ଦରକାର ପଡ଼ିଲେ ଆମେ ଯେଉଁ ଖାଦ୍ୟ ଆମ ପାଇଁ ଦରକାର, ଯେଉଁ ଖାଦ୍ୟ ଆମ ପାଇଁ କ୍ଷତିକାରକ ନୁହେଁ, ସେଇଭଳି ଖାଦ୍ୟ ଖାଇବା। ତ ନା କ'ଣ ଆପଣ ସତରେ ଟିକେ କୁହନ୍ତୁ ନା, ଏହା ଠିକ୍ ହେବ ନା ଭୁଲ ହେବ? ନମସ୍କାର।